ବହୁତ ମହିଳାମାନେ ଏମିତି ଅଛନ୍ତି ଯେଉଁମାନେ ପରଫେକ୍ଟଲି ଜାଣିପାରନ୍ତିନି ବା ସଠିକ୍ ସମୟରେ ଜାଣିପାରନ୍ତିନି ଯେ ସେମାନେ ଗର୍ଭବତୀ ଅଛନ୍ତି ନା ନାହିଁ। ଆମେ ଯେ ଓଭରାଲି ସାର୍ ଆଲୋଚନା କରିବା ଯେ ଗର୍ଭାବସ୍ଥାରେ ଜଟିଳତା କ'ଣ, କିନ୍ତୁ ତା ପୂର୍ବରୁ ସାର୍ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଜଣେ ଗର୍ଭବତୀ ବୋଲି କେମିତି ଜାଣିବ ପ୍ରଥମେ। ଏକ୍ଜାକ୍ଟଲି ଯେମିତି ମ୍ୟାଡ଼ାମ୍ କହିଲେ, ମୁଁ ଡକ୍ଟର ମୃଣାଳ କାନ୍ତି ଦାସ, ସ୍ପର୍ସରେ କାମ କରୁଛି ଆଣ୍ଡ ଆଇ ଏମ୍ ଏ ସିନିୟର କନ୍ସଲଟାଣ୍ଟ ଆଣ୍ଡ ଗାଇନିକ୍ ଡିପାର୍ଟମେଣ୍ଟରେ। ସୋ ବହୁତ ହି ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ପ୍ରେଗନେନ୍ସି ରିଲେଟେଡ୍ ଜିନିଷ ଜାଣିବା ପାଇଁ, ଆଣ୍ଡ ବହୁତ ଜଣ ଏଇଟା ଜାଣିପାରନ୍ତି ନାହିଁ ଯେ କେମିତି ପହଞ୍ଚି। ମ୍ୟାଡ଼ାମ୍ ଯେମିତି ପ୍ରଶ୍ନ କଲେ ଆଜି ମୋତେ କି କେମିତି ଜାଣିବି ଆଣ୍ଡ କେତେ ଜଲ୍ଦି ଜାଣିପାରିବ, ଦ୍ୟାଟ୍ ଇଜ୍ ଦ କ୍ୱେଶ୍ଚିନ୍। ସୋ ଜିନିଷ ହେଉଛି ଆଜିକାଲି ବହୁତ ହି ଇଜି ହେଇଯାଇଛି ଜାଣିବା ପାଇଁ, ବିକଜ୍ ଏତେ ଆୱେର୍ନେସ୍ ପ୍ରୋଗ୍ରାମ୍ ଏତେ ବେଶୀ ହେଉଛି ଯେ ସମସ୍ତେ ସବୁ ମହିଳାମାନେ ଜାଣିଛନ୍ତି ଯେ ଯଦି ମେନ୍ସୁରାଲ୍ ସାଇକେଲ୍କୁ ଆମେ ନର୍ମାଲ୍ ମେନ୍ସୁରାଲ୍ ସାଇକେଲ୍ ଯେଉଁଟା ହୁଏ 28 to 30 days ସାଇକେଲ୍, ଆଣ୍ଡ ସେ ସାଇକେଲ୍ ଯଦି 3 ଦିନ ବି କି 4 ଦିନ ବି ଗଡ଼ିଗଲା, ଦେନ୍ ଦୋକାନରୁ ଫାର୍ମାସି ଷ୍ଟୋର୍ରୁ ପ୍ରେଗନେନ୍ସି କିଟ୍ ଆଣି ସେମାନେ ୟୁରିନ୍ ଟେଷ୍ଟ କରିକି ଜାଣିପାରିବେ। ଅର୍ ଏଲ୍ସ ସବୁଠୁ ବେଷ୍ଟ ହେବ ଯଦି କୌଣସି ଗାଇନେକୋଲୋଜିଷ୍ଟକୁ ନିୟରବାଇ ଗାଇନେକୋଲୋଜିଷ୍ଟ ଥିବେ ତାକୁ ଦେଖା ପରାମର୍ଶ କରିବା କଥା। ଓକେ ସାର୍, ଜଣେ ଆପଣ ଯେମିତି କହୁଥିଲେ ଯେ ପ୍ରେଗନେନ୍ସି ଟେଷ୍ଟିଂ କିଟ୍ ମିଳୁଛି ଏବଂ ଯଦି ପିରିୟଡ୍ସ ମିସ୍ ହେଉଛି ଯେ ଜଣେ ଟେଷ୍ଟ କରିପାରିବ ଏବଂ ଜଣେ ପଜିଟିଭ ଜାଣିବା ପରେ ସାର୍, ଫାର୍ଷ୍ଟ ଅଫ୍ ଅଲ୍ ସେ ଡାକ୍ତରଙ୍କ ପରାମର୍ଶ ସାଙ୍ଗେ ସାଙ୍ଗେ କରିବା ଜରୁରୀ ନା ନାହିଁ, କେତେ ମାସ ପରେ ଡକ୍ଟରଙ୍କ ପରାମର୍ଶ ଦେଲେ ଚଳିବ? ଆକ୍ଚୁଆଲି ଡକ୍ଟରଙ୍କ ପରାମର୍ଶ କଲେ ବହୁତ ହି ଭଲ, କାହିଁକି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ମିସ୍ ହେଇଯାଏ ଡକ୍ଟର ନ ଦେଖିଲେ, ଆଣ୍ଡ ଇଟ୍ ଇଜ୍ ଭେରି ଡେଞ୍ଜରସ୍ ଫର୍ ଦ ପେସେଣ୍ଟ। ଆଣ୍ଡ ଯେଉଁଟାକି ପେସେଣ୍ଟ ଆସନ୍ତି ଯେତେବେଳେ ବହୁତ ହି ଖରାପ ଅବସ୍ଥାରେ ଆସନ୍ତି ହସ୍ପିଟାଲକୁ, ଯେମିତିକି ପିରିୟଡ୍ ମିସ୍ କଲା କି ନାହିଁ, ନେଗେଟିଭ୍ ଆସୁଛି କିନ୍ତୁ ସେମାନେ ଆଉ ଟେଷ୍ଟ ଜାଣନ୍ତି ନାହିଁ, କି ପଜିଟିଭ୍ ଆସୁଛି ବହୁତ ଫେଣ୍ଟ ପଜିଟିଭ୍ ଆସୁଛି ଯେଉଁଟାକି ସେ ଜାଣିପାରିବେନି, ମାନେ ତା ରିପୋର୍ଟ ଉପରେ କିଛି ଇଏ କରିପାରିବେନି ଯେ ଏଇଟା ପଜିଟିଭ୍ ଅଛି ବୋଲି, ଦେନ୍ ସେମାନଙ୍କୁ ଆକ୍ଚୁଆଲି ଡକ୍ଟର ପାଖରେ ଗଲେ ସେ ଡକ୍ଟର ଗୋଟେ ବ୍ଲଡ୍ ଟେଷ୍ଟ ବି କରିପାରିବ, ଦ୍ୟାଟ୍ ଇଜ୍ ସିରମ୍ ବିଟା ଇସିଜି ଟେଷ୍ଟ, ହ୍ୱିଚ୍ ଇଜ୍ 100% ଆକ୍ୟୁରେସି ଆକ୍ଚୁଆଲି ପ୍ରେଗନେନ୍ସି ଅଛି କି ନାହିଁ। ଆଣ୍ଡ ଯଦି ବି ପ୍ରେଗନେନ୍ସି ଅଛି, କେଉଁଠି ଅଛି ପ୍ରେଗନେନ୍ସି, ଆଣ୍ଡ କେତେଟା ପ୍ରେଗନେନ୍ସି ଅଛି, ସିଙ୍ଗଲ୍ ପ୍ରେଗନେନ୍ସି ଅଛି କି ଟ୍ୱିନ୍ସ ଅଛି କି ଟ୍ରିପ୍ଲେଟ୍ସ ଅଛି, ସେଇଟା ଜାଣିବା ବି ବହୁତ ଦରକାର ଆମକୁ ଆଜ୍ ଅର୍ଲି ଆଜ୍ ପସିବଲ୍ ଯେତେ ଜଲ୍ଦି ଯାଇପାରିବେ। ବଟ୍ ଇନ୍ଫ୍ୟାକ୍ଟ ଆକ୍ଚୁଆଲି 6 to 7 weeks ଭିତରେ ଗଲେ ଇଟ୍ ଇଜ୍ ଇଜିଅର୍ ଫର୍ ଗାଇନିକୋଲୋଜିଷ୍ଟ କି ସେମାନେ ଦେଖି ସେମାନେ ସବୁକିଛି ଆପଣଙ୍କୁ ଜଣାଇ ପାରିବେ ପେସେଣ୍ଟକୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।